हाय एवरीवन, वेलकम टू जियोडे क्लासेस। तो प्रीवियस क्लास रे सब आमे कौन देखिथिले ना, ए जो आईन अमान्य आंदोलन आउ एहार तार ओडिसा रे कौन प्रभाव कथा, तो ए चैप्टर पर आमे डिस्कशन करूथिले। तो आईन अमान्य आंदोलन कौन थिला, सेटा होचे असहयोग आंदोलन सहित केमती का लिंकेज रहीचे, एवं तार पृष्ठ पृष्ठकथाटा कौन रहीथिला, ଏବଂ ସେଠି ଫ୍ରଣ୍ଟିୟର ଗାନ୍ଧି ବା ସୀମାନ୍ତ ଗାନ୍ଧି ତୁମର ଯେଉଁ କହୁଛ ଖାନ୍ ଅବଦୁଲ ଗଫର ଖାଁ କଥା କହିଥିଲି, ଦର୍ଶନା ମୁମେଣ୍ଟ ଲବଣ ସତ୍ୟାଗ୍ରହ କେମିତି ହେଇଥିଲା, କେତେ ଜଣ ତାଙ୍କ ସହିତ ଫଲୋର ଥିଲେ, କି ଭଳିଆ ଭାବରେ ବହୁତ ବଢ଼ିଆ ଷ୍ଟୋରି ବି ମଧ୍ୟ କହିଥିଲେ ସେଠି, ବୁଝିହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାଇକି ଯଥାଶୀଘ୍ର ଦେଖିନିଅ, ଯାହାଫଳରେ କି ତୁମକୁ ସେଇଟା ଏକ୍ଜାମ୍ରେ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ସବୁ ଲଙ୍ଗ୍ କୋଶ୍ଚନ୍ ସର୍ଟ କୋଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ, ବୁଝିହେଲା। ତ ଆଜି ଆମେ ଦେଖିବା ଯେଉଁ କହିଥିଲେ କାଲି କ'ଣ, ଯେ ମହାତ୍ମା ଗାନ୍ଧୀ ଆଉ ଇଂରେଜମାନେ କହିଲେ ସେ ନା ଆଉ ହେବନି, ତ ଏବେ ଆମେ ତାଙ୍କ ସାଙ୍ଗେ ତ ବସିକିନା କିଛି ଗୋଟେ ଆଲୋଚନା କରିବା, ବୁଝିହେଉଛି, ଏଇ କଥା କହିଥିଲି। ତ ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ତୁମର ଯେଉଁ ହୋଇଥିଲା, ସେଠି ନୋ ଟ୍ୟାକ୍ସ ମୁଭମେଣ୍ଟ ବି ତୁମର ଆନ୍ଦୋଳନ ହୋଇଥିଲା, ବୁଝିହେଲା। ତ ସେଠି ଆଉ ଯେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଥମ ଥର ପାଇଁ ଯଦି ତୁମେ ଦେଖିବ ଭାରତରେ, ସେ ଭାରତ ପତାକାଟା ବା ନ୍ୟାସନାଲ୍ ଫ୍ଲାଗ୍କୁ ସିମ୍ବଲ ଭାବରେ ପ୍ରତୀକ ସଂକେତ ନା ତୁମର କ'ଣ ପ୍ରତୀକ ଭାବରେ ଯେଉଁ ନିଆ ହୋଇଥିଲା, ବୁଝିହେଉଛି। ସେମିତିକା ବହୁତ ପ୍ରକାର ସେଠି ମଧ୍ୟ ହେଇଥିଲା, ଦେଖାଯାଏ ଯଦି ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ହେଇଥିଲା ନା, ତୁମର ମାନେ ଇଣ୍ଡିଆରେ ଯେ ଆମଦାନୀ ହେଉଥିଲା ଯେତିକି ସବୁ ବହୁତ ମାତ୍ରାରେ କମିଗଲା। ସେମିତିକି ବହୁତ ଦେଖ 14ଟା ନା କେତେ ମିଲ୍ ହେଉଛି ତୁମର ସେତେବେଳେ ବନ୍ଦ ହେଇଗଲା ଡାଇରେକ୍ଟ, କେହି ନେଲେନି, ଚରଖା ପ୍ରକାରରେ ସବୁ ନିଜେ ସୂତା ଅରଠର ନା କ'ଣ ସେଠି ନିଜେ ବୁଣିକିନା ପିନ୍ଧିଲେ, ବରଂ ସେ ବିଦେଶୀ ବସ୍ତ୍ରକୁ ତ ଜାଳିଲେ ପଡ଼ିଲେ ଆଉ କ'ଣ କରିପାରିବ, ବୁଝିହେଲା। ତ ବହୁତ ମାତ୍ରାରେ ଯାହା ସବୁ ଆସୁଥିଲା ସେଆଡ଼ୁ, ତ ସେସବୁ ତୁମର କମିଯାଇଥିଲା ଏକଦମ। ସିଗାରେଟ୍ ବହୁତ ଇମ୍ପୋର୍ଟ ହେଉଥିଲା, ସିଗାରେଟ୍ ବି 1/6% କମିଯାଇଥିଲା, ହେଲା। ତ ଇଣ୍ଡିଆରେ ବହୁତ ପ୍ରକାର ରିଡ୍ୟୁସ୍ ଯଦି ଦେଖିବା ଆମେ ବହୁତ ମାତ୍ରାରେ କମିଯାଇଥିଲା, ଯାହା ବି 1/3% ଯେତିକି ବି ଆଗରୁ ଆସୁଥିଲା ତାଙ୍କର ସାମାନ, ତ 1/3% ଏକା ଡାଇରେକ୍ଟ କମିଲା, ଯାହାଫଳରେ କି ବ୍ରିଟିଶ ମାନେ ଏକଦମ ପାଗଲା ହେଇଗଲେ ଯେ ନା ଏବେ ହେବନି, ଏବେ ହେଉଛି ଆମକୁ ଏବେ କିଛି ସନ୍ଧି ତାଙ୍କ ସହିତ କରତେ ହେବ, ନହେଲେ ଆମେ ଏମାନେ ହେଉଛି କିଛି ବୁଝିବେନି, ଏମିତି ହେଲେ ଆମେ ବି ଏଠି କିଛି ଲାଭ ହେବନି ଆମର ବି ରହିକି, ବୁଝିହେଲା। ତ ଯାହାଫଳରେ ହେଉ ତୁମର ଏସବୁ ଘଟଣା ସବୁ ହେଇଥିଲା। ଆଉ ଦର୍ଶନା ମୁମେଣ୍ଟ କଥା କହିଥିଲି କେମିତି, ସରୋଜିନୀ ନାଇଡ଼ୁଙ୍କ କଥା, ହେଲା। ତ ଯେଉଁମାନେ ଦେଖିନ ସେଇଟା ଦେଖିନବ ସେଇପାଇଁ, ବୁଝିହେଲା। ତାପରେ ଆଜି ଦେଖିବା ଆମେ ପ୍ରଥମ ଗୋଲଟେବୁଲ ବୈଠକ ଯେଉଁ ତୁମର ରହିଛି, ପ୍ରଥମ ଗୋଲଟେବୁଲ ବୈଠକ କହିଲେ କ'ଣ କହୁଛ, ମୁଁ କହିଥିଲି ପ୍ରଥମ ଗୋଲଟେବୁଲ ବୈଠକ କ'ଣ ପାଇଁ ହେଇଥିଲା ନା, ପ୍ରଥମ ଗୋଲଟେବୁଲ ବୈଠକଟା ତୁମର ମନେ ରଖ, ଏଇଟା ଜେମ୍ସ ଯେଉଁ ପ୍ୟାଲେସ୍ ଲେଖା ହେଇଛି ସବୁ ଦେଖିବ, ହେଲା। ଜେମ୍ସ ପ୍ୟାଲେସ୍ରେ ଆକ୍ଚୁଆଲି ଏଇଟା ହେଇଥିଲା, ହେଲା। ସେତେବେଳେ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ କିଏ ଥିଲେ, ମାକଡୋନାଲ୍ଡ ଥିଲେ, ରାମସେ ମାକଡୋନାଲ୍ଡ, ହେଲା, ରାମସେ ମାକଡୋନାଲ୍ଡ ଥିଲେ। ତ ସିଏ ସେତେବେଳେ କ'ଣ କରିଥିଲେ ନା, ଆଉ ଏଇ ଯେ ପ୍ରଥମ ଯେ ଗୋଲଟେବୁଲ ବୈଠକରେ ନା, କଂଗ୍ରେସ ସେଇଠି ଭାଗ ନେଇନଥିଲା, ଏଇଟା କିଛି କଥା କହିଦେଉଛି ସମୟ ମନେ ରଖ, ଏଠି କଂଗ୍ରେସ କିଛି କଥା ଭାଗ ନେଇନଥିଲା। ଆଉ ସେତେବେଳେ ଖ୍ରୀଷ୍ଟିଆନର ବି ସେଠି ବି କିଛି ମାନେ ଆମର ପ୍ରତିନିଧି ବି ଯାଇଥିଲେ, କେଟି ତେଲଙ୍ଗ ନାମରେ, ହେଲା, ସେ ବି ମଧ୍ୟ ଯାଇଥିଲେ। କିନ୍ତୁ ହଁ, ତୁମର ଏଇ ଯେଉଁ ଫାଷ୍ଟ ଗୋଲଟେବୁଲ ବୈଠକ ହେଇଥିଲା, ଏଠି ବହୁତ ମାତ୍ରାରେ ନା ପ୍ରିନ୍ସଲି ଷ୍ଟେଟ୍ ତୁମେ ଯେଉଁ କହୁଛ ମାନେ ଛୋଟ ଛୋଟ ରାଜ୍ୟ ଏଇଗୁଡ଼ା, ଏମାନେ ବି ସବୁ ଭାଗ ନେଇଥିଲେ, ଜମିନଦାର କୁହ ବିଜନେସମ୍ୟାନ୍ ଏଠି ନେଇଥିଲେ, କିନ୍ତୁ କଂଗ୍ରେସ ସେଠି ନେଇନଥିଲା, ବୁଝିହେଉଛି। ତ ଯେତେବେଳେ କଂଗ୍ରେସ ନେଇନଥିଲା, ତ ଯାହାଫଳରେ କି ଯଦି, ଆରେ ଭାଇ ସେତେବେଳେ ମହାତ୍ମା ଗାନ୍ଧୀ ସମସ୍ତେ ମେନ୍ ଲୋକ ଥିଲେ, ତ ମହାତ୍ମା ଗାନ୍ଧୀ ଯଦି ନିଜେ ଯିବେନି କଂଗ୍ରେସର ସେ ଥିଲେ, ଯଦି ସିଏ ଯିବେନି ତାହେଲେ କେମିତିକା ଆମେ ସେଠି ସଲ୍ଭ କରିବା ଆଇନ ଅମାନ୍ୟ ଆନ୍ଦୋଳନ ହେଉ କି ଯାହା ବି ହେଉ, ତ ସିଏ କହିଲେ ସିନା ଯାଇକି କିଛି ହେବ, ବୁଝିହେଲା। ତ ସେତେବେଳେ କ'ଣ ହେଇଥିଲା ନା, ହିରୋଇନ୍ ଗାନ୍ଧୀ ସେତେ ଗାନ୍ଧୀ ତା ପୂର୍ବରୁ ସେ ଆଟେଣ୍ଡ ହିଁ କରିନଥିଲେ ମିଟିଂ। ତ ଯେତେବେଳେ ଗୋଟେ ସେ କହିଲେ ହଉ ଠିକ୍ ଅଛି ମୁଁ ଯିବି, କିନ୍ତୁ ଗୋଟେ ଚୁକ୍ତି ହେବା ଦରକାର, ଗାନ୍ଧୀ ଆଉ ହିରୋଇନ୍ଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା, ଯେ ସେ ଚୁକ୍ତିରେ କ'ଣ କହାଗଲା ତୁମର, ଯେ ଗାନ୍ଧୀ ହିରୋଇନ୍ ଚୁକ୍ତି ଅଛି ଦେଖିବ, ହେଲା। ହଁ ଏଇଠି ଦେଖ, ଏଇଠି ଦେଖ ଗାନ୍ଧୀ ହିରୋଇନ୍ ଚୁକ୍ତି, ବୁଝିହେଲା। ତ ସେଠି ଗୋଟେ ଚୁକ୍ତି ହେଇଥିଲା ତୁମର, ଯେଉଁ ମାର୍ଚ୍ଚ 5ରେ ଯେଉଁ ଚୁକ୍ତିଟା ହେଲା, 5 ମାର୍ଚ୍ଚ 1931ରେ, ହେଲା। ସେଠି କ'ଣ କହାଗଲା, ଏଇ ଯେ ତୁମର ଲବଣ ଆଇନ ଗୁଡ଼ାକ ସବୁ ଭଙ୍ଗ କରାଯିବ, ଠିକ୍ ଅଛି। ତାପରେ ଆଉ ଗୋଟେ ତୁମର ଏଇ ଯେ ପଲିଟିକାଲ୍ ପ୍ରିଜନର ଯେତିକି ସବୁ ରହିଥିଲେ, ରାଜନୈତିକ ଯେତିକି ବି ସବୁ ଧରାଯାଇ ଯେ ଆଇନ ଅମାନ୍ୟ ପାଇଁ ଧରିକିନା ଯାହାକୁ ଜେଲ୍ ଭିତରେ ବନ୍ଦୀ କରିଦେଇଥିଲେ, ତ ସେମାନଙ୍କୁ ଛଡ଼ାଯିବ, ଏଇସବୁ ଉପରେ ଡିସ୍କସନ୍ ହେଇଥିଲା, ହେଲା। ଗାନ୍ଧୀ ଆଉ ହିରୋଇନ୍ଙ୍କ ଭିତରେ ଚୁକ୍ତି ହେଇଥିଲା, ହିରୋଇନ୍ କିଏ ଥିଲେ, ହିରୋଇନ୍ ହେଉଛି ସେତେବେଳେ ବଡ଼ଲାଟ ଥିଲେ, ବୁଝିହେଲା। ତ ସେ ହିରୋଇନ୍ ଆଉ ଗାନ୍ଧୀଙ୍କ ଭିତରେ ଚୁକ୍ତି ହେଇଥିଲା, ତେବେ ଯାଇକରି ଗାନ୍ଧିଜୀ କହିଲେ ଯେ ମୁଁ ହେଉଛି ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକରେ ବସିବି ତୁମର,
ବୁଝିଲା। ଦ୍ୱିତୀୟ ରାଉଣ୍ଡ ଟେବୁଲ ଯେଉଁ ଗୋଲ ଟେବୁଲ ବୈଠକ ତୁମେ କହୁଛ ସେଇଟା ରାଉଣ୍ଡ ଟେବୁଲ ବି କୁହାଯାଏ, ହେଲା କନଫରେନ୍ସ। ତ ସେଇ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମୁଁ ଯିବି, ଯଦି ଏଇ ଏଇ ଜିନିଷ ତୁମେ ମାନିବ ସର୍ତ୍ତ। ଏଇ ଥିଲା ଯେ ଲବଣ ଲଟାକୁ ବନ୍ଦ କରାଯିବ, ଯାହା ହେଉ ଦୁଇ ଜଣଙ୍କ ଭିତରେ ତାଙ୍କର ସତ ରହିଲା ଏସବୁ। ଆଉ କିଛି ଯେଉଁ ସବୁ ବନ୍ଦୀ ହେଇଥିଲେ, ଯେଉଁ ସବୁ ମୁଁ କହିଥିଲି ବହୁତ ଲୋକ ତ ଆନ୍ଦୋଳନରେ ସାମିଲ ହେଇଥିଲେ, ତ କିଛି ଲୋକମାନଙ୍କୁ ନେଇକିନା ଜେଲ୍ରେ ପୁରେଇ ଦେଇଥିଲେ, ତ ସେମାନଙ୍କୁ ଛଡ଼ାଯିବ। ଆଉ ଯେ ଏଇ ତୁମର ଆଇନ ମାନେ ଆନ୍ଦୋଳନକୁ ସସ୍ପେଣ୍ଡ କରାଯିବ, ମାନେ ଉଚ୍ଛେଦ କରାଯିବ, ଏତିକି ରୋକାଯିବ, ଏଇସବୁ ଘଟଣା ହେଉଥିଲି କଥା ଉପରେ ଡିସ୍କସନ୍ କରିଥିଲେ ଦୁଇ ଜଣ ମିଶିକି। ତାପରେ ଆଉ ସେ ଗାନ୍ଧୀଜୀ କହିଲେ ଯେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯିବେ, ଏଇ କଥା ହେଇଥିଲା। କିନ୍ତୁ ସେ ଗୋଟେ ବହୁତ ଏଠି ମିଷ୍ଟେକ୍ କରିଦେଇଥିଲେ, ମିଷ୍ଟେକ୍ ତ କହିବିନି, ତ ସେଇ ଯେ ଭଗତ ସିଂ କଥା ସେ କହିନଥିଲେ। ସେ ଭଗତ ସିଂ ବି ସେଇ ସମୟରେ ଜେଲ୍ରେ ଥିଲେ, ବୁଝି ହେଉଛି। ଏଇ ଯେ ମୁଁ କହିଲି ଭଗତ ସିଂ ତୁମର କିଏ, ଏଇ ଯେଉଁ ଲାଲ ଲାଲ ଲଜପତ ରାୟ ଯେତେବେଳେ ଯେ ଲାଠିଚାର୍ଜରେ ତୁମର ହେଇଥିଲେ ଭଗତ ସିଂ, ସେତେବେଳେ ଆକ୍ଚୁଆଲି ସିଏ ଗୋଟେ ତୁମର ଜେଲ୍ରେ ସେତେବେଳେ ଥିଲେ ଭଗତ ସିଂ। କିନ୍ତୁ ସେ ଭଗତ ସିଂ କଥା ସେତେବେଳେ ତାଙ୍କୁ ଫାଶୀ ଦିଆଯିବାର ଥିଲା, ଆକ୍ଚୁଆଲି ତାଙ୍କ ସେହି ସମୟରେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ବା ଫାଶୀ ଦିଆଯିବାର ଥିଲା, ତ ସେ ବିଷୟରେ ଗାନ୍ଧୀଜୀ ଜମା ଆଲୋଚନା ଆଉ କରିନଥିଲେ। ତ ସେଇପାଇଁ ଗାନ୍ଧୀଜୀଙ୍କୁ ବି ବହୁତ ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିବି କ୍ରିଟିସାଇଜ୍ର ସାମ୍ନା କରିବା ପାଇଁ ପଡ଼ିଛି। ଲୋକ ସମସ୍ତେ ବି ତାଙ୍କୁ କୋଳା ଫୁତ୍କା ବି ଦେଖେଇଥିଲେ ସେଇ ଟାଇମ୍ରେ ଗାନ୍ଧୀଜୀଙ୍କୁ, ହେଲା। ତ କାରଣ ଏତେ କଥା କହିଲେ, କିନ୍ତୁ ତାଙ୍କର କଥା ଉପରେ ଟିକେ ଡିସ୍କସନ୍ କରିନଥିଲେ ଭଗତ ସିଂ ଉପରେ, ବୁଝି ହେଉଛି। ତ ଯାହା ବି ହେଉ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ତୁମର ଗାନ୍ଧୀ ହେଉଛି ବସିଥିଲେ ଯାଇ, ବୁଝିଲା। ତ ଗାନ୍ଧୀଜୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ବସିଥିଲେ ଯେତେବେଳେ, ସେଠି କ'ଣ ହେଇଥିଲା ନା ତାଙ୍କ ସହିତ ବି ଆଉ କିଛି ଯାଇଥିଲେ, ଆଉ ସେ କେ ଜାହାଜରେ ଯାଇଥିଲେ ସେଇଟା ଟିକେ ଲେଖା ହେଇଥିବ ମନେ ରଖିବ, ହେଲା, ଦିଆ ହେଇଛି ନା ଏଇଠି। ହଁ, ଗାନ୍ଧୀଜୀ ଯେତେବେଳେ ଯାଇଥିଲେ ତାଙ୍କୁ ଅର୍ଦ୍ଧନଗ୍ୟ ଫକୀର କୁହାଯାଏ, ନେକେଟ୍ ଫକୀର, ହେଲା, ନେକେଟ୍ ଫକୀର ବୋଲି ତାଙ୍କୁ ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ଏସବୁ କଥା ଲେଖିବ, ହେଲା, ଏସବୁ କଥା ଟିକେ ରିଡ଼ିଂ କରିବ ନିଜେ ଆଟଲିଷ୍ଟ, ହେଲା। ଯାହା ବି ହେଉ, ସେ ଏଇ ଭିତରେ ଯେତେବେଳେ ହେଇଥିଲା ସରୋଜିନୀ ନାଇଡ଼ୁ, ସେହି ସମୟରେ ଗାନ୍ଧୀ ଇରୋଇନ୍ ଯେଉଁ ଚୁକ୍ତିଟା ହେଇଥିଲା, ସେହି ସମୟରେ ସରୋଜିନୀ ନାଇଡ଼ୁ ବଡ଼ଲାଟ ଇରୋଇନ୍ ଆଉ ଗାନ୍ଧୀଜୀଙ୍କୁ ଦୁଇ ଜଣ କାହାକୁ କ'ଣ କହିଥିଲେ, ଦୁଇଟା ମହାତ୍ମା, ହେଲା, ଏଇଭଳିଆ ସବୁ ରହିଥିଲା। ଯାହା ବି ହେଉ, ଏଇ ସମୟରେ ତୁମର ଆଉ ବଡ଼ କଥା ହେଉଛି, ସେହି ସମୟରେ କ'ଣ ହେଇଥିଲା ନା ଏଇ ଦ୍ୱିତୀୟ ଯେଉଁ ହେଇଥିଲା ସେତେବେଳେ, ମାନେ ଏଇ ଯେଉଁ ଦ୍ୱିତୀୟ ତୁମର ଗୋଲ ଟେବୁଲ ବୈଠକ ହେଇଥିଲା, ସେଠି ବିଆର୍ ଆମ୍ବେଦକର ନା ସେତେବେଳେ ବହୁତ ମାନେ ଏଇ ଯେଉଁ ତୁମର ଦଳିତ ବର୍ଗର ଲୋକମାନଙ୍କ ପାଇଁ ସେ ବହୁତ ଫ୍ରଷ୍ଟ୍ରେଟେଡ୍ ଥିଲେ। ସେ ଡାଇରେକ୍ଟଲି ବ୍ରିଟିଶର୍ମାନଙ୍କୁ ଡିମାଣ୍ଡ କରିଦେଇଥିଲେ ଯେ ଡାଇରେକ୍ଟ ତୁମେ ହେଉଛି ଆମର ପାଇଁ ସେପାରେଟ୍ ଇଲେକ୍ସନ୍ କର, ବୁଝିହେଲା। ସେ ବି ନିଜେ ଗୋଟେ ଦଳିତ ବର୍ଗର ଥିଲେ ନା, ଦଳିତ ବର୍ଗ କହିଲେ କିଏ ମାନେ ଯେଗା କି ଆମର ପଛୁଆ ବର୍ଗର ଜାତି ଯେଉଁ ଗୁଡ଼ା କହୁଛ, ହେଲା, ଏସ୍ ଟି ଏସ୍ ସି ଟାଇପ୍ର ଯେଉଁ, ତ ସେଇଭଳିଆ ପଛୁଆ ବର୍ଗର ଲୋକ ଥିଲେ। ସେ କହିଲେ ଯେ ଆମକୁ କିଛି ବୁଝା ହେଉନି ଆମର କଥା, ତ ଆମ ପାଇଁ ବି ଗୋଟେ ସେପାରେଟ୍ ଇଲେକ୍ସନ୍ ବ୍ୟବସ୍ଥା କରାଯିବ। ତ ସେ ବ୍ରିଟିଶ ତ ସେଇଟା ସବୁବେଳେ ଚାହୁଁଥିଲେ ନା, ତ ସେମାନେ କ'ଣ କହୁଥିଲେ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମର ପାଇଁ ହିଁ କରାଯିବ, ହେଲା, ତୁମର ପାଇଁ ହିଁ ସବୁ ସେ ବ୍ୟବସ୍ଥା ବି କରାଯିବ। ତ ଯାହାଫଳରେ କି ମହାତ୍ମା ଗାନ୍ଧୀ ବି ମନରେ ବହୁତ ଦୁଃଖ ହେଇଥିଲା ଯେ ଏମିତି କଲେ ଭାରତ ତ ଭାଗ ଭାଗ ହେଇଯିବ, ତ ସେ ବି ବିଆର୍ ଆମ୍ବେଦକରକୁ ସେଇ କଥା କହିଥିଲେ, ହେଲା। ତ ପୁନା ପ୍ୟାକ୍ଟ ଗୋଟେ ଆମେ ପଢ଼ିବା, ଏଇଠି ଅଛି, ହେଲା, ଅଛି ନା ନାହିଁ ଦେଖିବା ପୁନା ପ୍ୟାକ୍ଟ। ତ ସେଠି ବି ଯେ ତୁମର ହେଉଛି କାହା କାହା ଭିତରେ ପୁନା ପ୍ୟାକ୍ଟରେ ନା ଏଇ ଯେ ଡିପ୍ରେସ୍ କ୍ଲାସ୍ ଇଲେକ୍ସନ୍ଟାକୁ ରୋକିବା ପାଇଁ, ତ ଏଇଟା ହେଉଛି ମହାତ୍ମା ଗାନ୍ଧୀ ଆଉ ହେଉଛି ବିଆର୍ ଆମ୍ବେଦକର। ତ ବିଆର୍ ମହାତ୍ମା ଗାନ୍ଧୀ ତ ସିଗ୍ନେଚର୍ ନିଜେ କରିନଥିଲେ, ତ ମହାତ୍ମା ଗାନ୍ଧୀ ତରଫରୁ ମଦନ ମୋହନ ମାଲବ୍ୟ ସିଗ୍ନେଚର୍ କରିଥିଲେ ସେଠି ପୁନା ପ୍ୟାକ୍ଟ ଯେଉଁ ହୋଇଥିଲା, ସେ ଯେତେବେଳେ କହିଥିଲେ। ଆର୍ ବିଆର୍ ଆମ୍ବେଦକର ସେ ବି ବହୁତ ବଡ଼ ପର୍ସନାଲିଟି, ଯଦି ତାର ବିଷୟରେ ତାଙ୍କ ବିଷୟରେ ବି ଯଦି ମୁଁ କେବେ କହିବି ଗୋଟେ ସେପାରେଟ୍ ଭିଡ଼ିଓ ଯଦି କହିବ ମୁଁ ତାଙ୍କୁ କହିଦେବି, ହେଲା, ଖାନ୍ ଅବଦୁଲ ଗଫରଙ୍କ ଭିତରେ ଭିଡ଼ିଓ, ତାଙ୍କର ଜୀବନ ଶୈଳୀ କେମିତି ହେଇଥିଲା, ତ ଯଦି ବି ଜାଣିବ ସେଗୁଡ଼ା ଏଇଠି କଲେ ସେଗୁଡ଼ା ବଡ଼ ହେଇଯିବ ଭିଡ଼ିଓ, ବୁଝିହେଉଛେ। ତ ଯାହା ବି ହେଉ, ତ ସେହି ସମୟରେ ଯେତେବେଳେ ଇଲେକ୍ସନ୍, ଆଉ ମହାତ୍ମା ଗାନ୍ଧୀ କ'ଣ କହୁଥିଲେ, ହରିଜନ କହୁଥିଲେ, ହରିଙ୍କର ଜନ, ସେ ଦଳିତ ବର୍ଗ ଲୋକମାନଙ୍କୁ। ସେ ବିଆର୍ ଆମ୍ବେଦକର କହିଲେ ତୁମେ ହରିଜନ ହରିଜନ କହିଲେ ଆମେ କିଛି ଲାଭ ହେବନି ଆମକୁ, ତ ଆମକୁ ବି କିଛି ଫେସିଲିଟି ମିଳୁ, ତେବେ ଯାଇକିନା ଆମେ ଜାଣିବୁ ସେ ହରିଙ୍କର ଜନ କୁହ କି ସେ ଯାହା ବି କହୁଛ କୁହ, ଆଉ ଫେସିଲିଟି ଆମ ପାଇଁ ସୁବିଧା ତୁମେ କିଛି କରିବନି, କିଛି ନାହିଁ, ତ ଖାଲି ହରିଜନ କହିଲେ ଆମକୁ କ'ଣଟା ହେବ, ବୁଝିହେଲା। ସେଇପାଇଁ ବିଆର୍ ଆମ୍ବେଦକର ଡାଇରେକ୍ଟଲି ସେ ନିଜେ ସେପାରେଟ୍ ଇଲେକ୍ସନ୍ ପାଇଁ ଗୋଟେ ମାଙ୍ଗ କରିଥିଲେ, ୱାନ୍ ଟାଇମ୍ ମାଗିଥିଲେ ସେଠି ସେପାରେଟ୍ ଇଲେକ୍ଟେଡ଼୍ ପାଇଁ, ଡିପ୍ରେସ୍ କ୍ଲାସ୍ ପାଇଁ ଯେଉଁଟା କୁହାଯାଏ ଦଳିତ ବର୍ଗ ଲୋକ ପାଇଁ, ବୁଝିହେଲା। ତ ଯାହା ବି ହେଉ, ସେଠି ବି କିଛି ଫଳାଫଳ କ'ଣ ହେଇଥିଲା, ଦ୍ୱିତୀୟ ଯେମିତି ପ୍ରଥମଟାର ଫଳାଫଳ ବି କିଛି ସେମିତି ହେଇପାରିନଥିଲା ଏତେ, ହେଲା, ତ ସେମିତି ଦ୍ୱିତୀୟଟାରେ ବି ମଧ୍ୟ ୱାନ୍ ଟାଇପ୍ ଅଫ୍ କିଛି ଫଳାଫଳ ସେମିତିକା ହେଲାନି, ବୁଝିହେଲା। ତ ଏଇସବୁ ଘଟଣା ହେଇଥିଲା। ତ ସେକେଣ୍ଡ ଯେଉଁ ଦ୍ୱିତୀୟ ତୁମର ଗୋଲ ଟେବୁଲ ବୈଠକର ଫଳାଫଳ କ'ଣ ହେଇଥିଲା, ଗୋଟେ ଏଷ୍ଟାବ୍ଲିସ୍ କରାଯିବ କହିଲେ ପ୍ରତିଷ୍ଠା କରାଯିବ ଫେଡେରାଲ୍ କୋର୍ଟ ବ୍ରିଟିଶ ଇଣ୍ଡିଆରେ, ଏଇସବୁ ହେଲା। ଯାହା ବି ହେଉ, ସେଠି ଏତେଟା ହେଇନଥିଲା, କିନ୍ତୁ ଗାନ୍ଧୀଜୀ ମନେ ରଖୁ ଏସ୍ ଏସ୍ ରାଜପୁତନା ଜାହାଜରେ ସେ ଯାଇଥିଲେ, ଯେ ଏସ୍ ଏସ୍ ରାଜପୁତନା ଜାହାଜରେ ସେ ଯେଠି ରହିଥିଲେ ସେଇଟା ହେଉଛି କିଙ୍ଗସଲେ ପ୍ଲେସ୍ ପ୍ରସାଦ କୁହାଯାଏ, କିଙ୍ଗସଲେ ପ୍ରସାଦରେ ସେ ରହିଥିଲେ, ହେଲା। ଏସବୁ ବିଭିନ୍ନ କଥା ତୁମର ରହିଛି, ହେଲା, ତୁମର ଆଉ ସେକେଣ୍ଡରେ ବୈଠକରେ ସେ ସବୁ ଦାବି କରିଥିଲେ ବିଆର୍ ଆମ୍ବେଦକର କଥା, ଆଜ୍ଞା, ମେନ୍ ମେନ୍ ଜିନିଷ ଥିଲା ତୁମର। ତ ଯାହା ବି ହେଉ, ସେକେଣ୍ଡ ଫେଜ୍ର, ହେଲା,
ସେଇ ସମୟରେ କ'ଣ ହେଇଥିଲା, ଏ ଯେ ବଡ଼ଲାଟ ମୁଁ କହିଥିଲି ଇରୋଇନ୍ ସହିତ ତ ଏଇଭଳିଆ କଥାବାର୍ତ୍ତା ହେଇଥିଲା ତୁମର, ଇରୋଇନ୍ ସେଇ ସମୟରେ ଚେଞ୍ଜ ହେଇଗଲେ ବୁଝିଲା, ତାଙ୍କ ସେ ତାଙ୍କର ଜାଗାରେ କିଏ ଆସି ଯାଇଥିଲେ ନା ୱିଲିଂଟନ୍ ଆସି ଯାଇଥିଲେ, ୱିଲିଂଟନ୍ ଥିଲେ ଲର୍ଡ଼ ୱିଲିଂଟନ୍ ଯେଉଁ ତୁମର ଥିଲେ, ସିଏ ଥିଲେ ଆକ୍ଚୁଆଲି ନା ୱାନ୍ ଟାଇପ୍ ଅଫ୍ କ'ଣ କହିବି, ଯେ ସେ ଆଉ ଗୋଟେ ପାର୍ଟିରେ ଥିଲେ, ଯେମିତି ଆଜିକି ଆମେ କହୁଛେ ବିଜେଡ଼ି ବିଜେପି ଏମିତି କହୁଛ, ତ ବ୍ରିଟିଶରେ ଯେତେବେଳେ ଇଂଲଣ୍ଡରେ ତୁମର ହେଉଥିଲା ନା, ତ ସେତେବେଳେ ତାଙ୍କର ସେମିତି ଥିଲା, ଧରାଯାଉ ଏଇଟା ମୁଁ କହିବି ଏ ପାର୍ଟିଟା ଆସିଲେ ଗୋଟେ କେମିତିକା ଶାସନ କହିବ, ସେ ପାର୍ଟିଟା ଗୋଟେ ଆସିଲେ ଶାସନ କେମିତିକା କରିବ, ପଲିଟିକାଲ୍ ଦଳ ତାଙ୍କର ଥିଲା, ତ ଲର୍ଡ଼ ୱିଲିଂଟନ୍ ଆଉ ଗୋଟେ ଦଳର ଥିଲେ, ଆଉ ସେଇ ଦଳଟା ନା ଭାରତକୁ ବହୁତ ରାଗୁଥାଏ ଏକଦମ ବୁଝିହେଲା, ତ ସେ ଯେତେବେଳେ ଆସିଲେ ନା ଏସବୁ କ'ଣ ଚାଲିଛି କହିଲେ ବୁଝିଲେ ତୁମର, ତ ଗଭର୍ଣ୍ଣମେଣ୍ଟ ସେତେବେଳେ ଡିସାଇଡ଼ କରିଥିଲେ ଯେ ଷ୍ଟ୍ରଙ୍ଗର ମେଜର ନେଇଥିଲେ ସେଇ ସମୟରେ, କାହାର ଏଗନେଷ୍ଟରେ, ଏଇ ନ୍ୟାସନାଲ୍ ଯେ ମୁଭମେଣ୍ଟ ଏଗନେଷ୍ଟରେ ନା, ସେ ସମୟରେ ସେ ଲର୍ଡ଼ ୱିଲିଂଟନ୍ ଯେତେବେଳେ ଆସିଲେ କହିଲେ ଭାରତକୁ ସେତେବେଳେ ବହୁତ ଏକଦମ କିଛି ବୁଝିଲେନି, ସମସ୍ତଙ୍କୁ ଜେଲ୍ରେ ସବୁ ମାନେ ବନ୍ଦୀ କରିଦେଲେ ପ୍ରାୟ ଯେତେ ସବୁ ବଡ଼ ବଡ଼ ନେତାଙ୍କୁ ଦେଖିକିନା, ଏସବୁ କିଛି ସେ ଡିମାଣ୍ଡ ଫିମାଣ୍ଡ ଛାଡ଼ ସବୁ ଇଏ କର, ତ ଯାହା ବି ହଉ ସେଇ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ତୁମର ରାମସୋଇ ମାକଡୋନାଲ୍ଡ ହେଲା, ରାମସୋଇ ମାକଡୋନାଲ୍ଡ ଥିଲେ, ସେଇଲାଗି ଦେଖ ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି, ଆଇନ ଅମାନ୍ୟ ଆନ୍ଦୋଳନ ପୁନର୍ ମାନେ ଆଉ ଥରେ କେମିତି ଆରମ୍ଭ ହେଇଥିଲା, ମୁଁ କହିଥିଲି ଗାନ୍ଧୀ ଇରୋଇନ୍ ଚୁକ୍ତି ପରେ ସେତେବେଳେ ଚେଞ୍ଜ ହେଇଥିଲେ ୱିଲିଂଟନ୍, ଏଇଟା କ'ଣ ଲେଖା ହେଇଛି, ୱିଲିଂଟନ୍ ଲେଖା ହେଇଛି ନା ୱିଲିଂଟନ୍, ଏଇ ୱିଲିଂଟନ୍ ଆସି ହେଇଥିଲେ, ସେ ଆଉ ଗୋଟେ ଦଳରେ ଥିଲେ, ବୁଝି ହେଉଛି, ଏହା ସବୁ ନିଜେ ପଢ଼ିବ, ମୁଁ କହିଦେଉଛି ତୁମକୁ ଖାଲି ବୁଝିଲା, ତ ସେ ଯେତେବେଳେ ଆସିଗଲେ ନା, ତ ହଁ ସେ କିଛି ବୁଝିଲେନି ଏସବୁ କ'ଣ ଚାଲିଛି, ସବୁ ମିଟିଂ ଫିଟିଂ ତୁମେ ଛାଡ଼ ଏକଦମ ଜେଲ୍ରେ ସବୁ ଇଏ କର, କେତେ ଡିମାଣ୍ଡ କରୁଛନ୍ତି କିଏ ଦେଖିବା, ବୁଝିହେଲା, ତ ଯାହା ବି ହଉ କମ୍ୟୁନାଲ୍ ଗୋଟେ ଆୱାର୍ଡ଼ କୁହାଯାଏ ତୁମକୁ ଯେଉଁଟା ଏଠି ଦେଇଛି ନା ନାହିଁ, ହଁ କମ୍ୟୁନାଲ୍ ଆୱାର୍ଡ଼ ଯେଉଁଟା କୁହାଯାଏ, ତ ସେସବୁ ଜିନିଷ ହେଲା ତା'ପରେ ବୁଝିହେଲା, ବ୍ରିଟିଶ ସେତେବେଳେ ମାନେ ଆମ ଯେମିତି ପ୍ରଧାନମନ୍ତ୍ରୀ ଏବେ ନରେନ୍ଦ୍ର ମୋଦି ହେଉଛନ୍ତି, ସେମିତି ତାଙ୍କ ବ୍ରିଟିଶର ଗୋଟେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ରାମସୋଇ ମାକଡୋନାଲ୍ଡ, ତ ସେ ସେତେବେଳେ ଆନାଉନ୍ସ କରିଥିଲେ ଯେ କିଛି ଆୱାର୍ଡ଼ କଥା, କମ୍ୟୁନାଲ୍ ଆୱାର୍ଡ଼ ହେଲା, ତ ସେଇଥିରେ ସେ କ'ଣ କହିଥିଲେ ଯେ 3% ମାନେ ନାରୀମାନଙ୍କୁ ରିଜର୍ଭେସନ୍ ଦିଆଯିବ, ଆଉ ହେଉଛି ସେପାରେଟ୍ ଇଲେକ୍ଟ୍ରୋଡ୍ ତୁମର ଯେଉଁ କହୁଥିଲି ଯେ ମାନେ ଅଲଗା ଇଲେକ୍ସନ୍ କରାଯିବ ମାଇନରିଟି ବା ଡିପ୍ରେସ୍ କ୍ଲାସ୍ ଦଳିତମାନଙ୍କର ପାଇଁ, ପଛୁଆ ବର୍ଗ ଲୋକମାନଙ୍କ ପାଇଁ ଆଉ କିଛି ମାତ୍ରାରେ ଇନକ୍ରିଜ୍ କରି ଦିଆଯିବ, ସେଇଠି ହେଉଛି ତୁମର ଏଇ ଯେଉଁ ରାଜ୍ୟର ବ୍ୟବସ୍ଥାପିକା ଏଇରେ, ତ ଏଇଭଳିଆ ତିନିଟା କିଛି କଥା ରହିଥିଲା, ଯାହାଫଳରେ କି ପୁନା ପ୍ୟାକ୍ଟ ଆସିଥିଲା, ତୁମର ପୁନା ପ୍ୟାକ୍ଟ ସେତେବେଳେ ଯେତେବେଳେ ଏଇ ଡିସିସନ୍ଟା ଦେଇଥିଲେ ସେତେବେଳେ ବିଆର୍ ଆମ୍ବେଦକର ତ ଆଉ ହେଉଛି କାହାର ଗାନ୍ଧୀ ମଧ୍ୟରେ, ତ ଗୋଟେ ପୁନା ପ୍ୟାକ୍ଟ ହେଇଥିଲା ଯେ ଏମିତି କରନି, ଏମିତି କଲେ ହେଉଛି ଭାଙ୍ଗିଯିବ, ହେଉଛି ଦେଶ ହେଉଛି ଲାଭ ରହିବନି କିଛି, ହଁ ସେ ଯାହା ବି ହଉ, ତ ତା'ପରେ ଏଇସବୁ କଥା ପରେ ତୁମର ତୃତୀୟ ଗୋଲ ଟେବୁଲ ବୈଠକ ହେଲା, ତୃତୀୟ ଗୋଲ ଟେବୁଲ ବୈଠକରେ ସେତେବେଳେ ଆଉ କଂଗ୍ରେସ ଯୋଗ ଦେଲାନି, କଂଗ୍ରେସ ଆଉ ଯୋଗ ଦେଲାନି ତୃତୀୟ ଗୋଲ ଟେବୁଲ ବୈଠକରେ, ବୁଝିହେଉଛି, ତ ସାଇମନ୍ କମିଶନ, ତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ସେତେବେଳେ ଆସିଗଲା, ଭାରତ ଶାସନ ଆଇନ 1935 ହେବ ଦେଖିବା, ତା'ପରେ ହେଉଛି ବେସନ ତୁମର ସାଇମନ୍ କମିଶନ ରିପୋର୍ଟ ଅନୁସାରେ ଏସବୁ ହେଇଥିଲା ହେଲା, ଯାହାଫଳରେ କି ଧୀରେ ଧୀରେ ସ୍ଥଗିତ ହେଇଥିଲା, ପରିସମାପ୍ତି ଘଟିଥିଲା, ବୁଝିହେଲା, ଏତିକି କଥା ତୁମେ କ୍ଲିଅର ହେଇପାରିଲ, ତ ଏଠି ବି ଲେଖା ହେଇଛି ଦେଖ, ଯଦିଓ କଂଗ୍ରେସର ଲକ୍ଷ୍ୟ ଯେଉଁ ପୂର୍ଣ୍ଣ ସ୍ୱରାଜ ଥିଲା ସେଇଟା କେବେ ପୂର୍ଣ୍ଣ ହେଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମ ସ୍ୱାଧୀନତା ସଂଗ୍ରାମ ଏର ନୂତନ କ'ଣ ଉନ୍ନତନା ଭରି ଦେଇଥିଲା, ବୁଝିହେଉଛି, ତ ସେଇ ଯେଉଁ ସମ୍ପୂର୍ଣ୍ଣ ସ୍ୱାଧୀନତା ମାଗ ଯେଉଁ କରିଥିଲେ ତ ସେଇଟା ସଫଳ ହେଇନଥିଲା, ତଥାପି ବୁଝିହେଲା ସେମାନେ ରାଜି ହେଇନଥିଲେ, ବୁଝିହେଉଛି, ନେକ୍ସଟରେ କେତେବେଳେ ଦେଖିବା, ଆଉ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା, ତ ସେସବୁ ଉପରେ ଆମେ ନେକ୍ସଟ କ୍ଲାସ୍ରେ କ୍ଲିଅରଲି ଦେଖିବା, ବୁଝିହେଉଛି, ତ ଆଜି ପାଇଁ ଏତିକି ଥାଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ହେଲା, ଯାହାଫଳରେ କି ମୋତେ ବି ଟିକେ ମୋଟିଭେସନ୍ ମିଳିବ, ଓକେ ଥ୍ୟାଙ୍କସ୍ ଫର୍ ୱାଚିଂ, ଟେକ୍ କେୟାର।